600 ଟଙ୍କିଆ କଏନ୍ରେ କିଣା ହେଲା 6 ଲକ୍ଷ ଟଙ୍କାର ନୂଆ କାର୍। ଶୁଣିଲେ କଥାଟି ନିଶ୍ଚୟ ଚକିତ କରୁଥିବ, କାରଣ ଆଜିକାଲି ବିଭିନ୍ନ ସ୍ଥାନରେ କଏନ୍ ଚଳୁନଥିବା ବେଳେ ସେହି କଏନ୍ରେ କାର୍ କିଣା କଥାଟି ଟିକେ ହଜମ ହେଉନି। କିନ୍ତୁ ଏମିତି କରି ଦେଖାଇଛନ୍ତି ତାମିଲନାଡୁ ଧର୍ମପୁରୀର 37 ବର୍ଷୀୟ ହୋମିଓପ୍ୟାଥି ଡାକ୍ତର ଏ ଭେଟ୍ରିଭେଲ। ସେ ଏଭଳି କରି ଲୋକମାନଙ୍କୁ ଏକ ମେସେଜ୍ ଦେବାକୁ ଚାହୁଁଛନ୍ତି। ଭେଟ୍ରିଭେଲ ପ୍ରାୟ 60,010 ଟଙ୍କିଆ କଏନ୍ ସଂଗ୍ରହ କରିଥିଲେ। ଏହି ସଂଗ୍ରହ ଟଙ୍କାରେ 6 ଲକ୍ଷ ଟଙ୍କା ଦାମ୍ର ଏକ କାର୍ କିଣିଥିଲେ। ଏ ବିଷୟରେ ଭେଟ୍ରିଭେଲ କୁହନ୍ତି, ପ୍ରାୟ ଏକ ମାସ ତଳେ କିଛି ସ୍କୁଲ ପିଲାଙ୍କ ସହ କଥା ହେଲାବେଳେ ସେ ଦେଖିଲେ କିଛି ପିଲା 10 ଟଙ୍କିଆ କଏନ୍ରେ ଖେଳୁଛନ୍ତି। ଟଙ୍କା ସହ କାହିଁକି ଖେଳୁଛନ୍ତି ବୋଲି ପଚାରିବାରୁ ପିଲାମାନେ କହିଥିଲେ ଏହି କଏନ୍ଗୁଡ଼ିକ ମୂଲ୍ୟହୀନ। ତେବେ ସେ ପିଲାମାନଙ୍କ କଥା ମଧ୍ୟ କିଛି ଭୁଲ ନଥିଲା, କାରଣ ଧର୍ମପୁରୀରେ ଦୋକାନୀମାନେ ସାଧାରଣତଃ 10 ଟଙ୍କିଆ କଏନ୍ ଗ୍ରହଣ କରୁନଥିଲେ। ଏହାପରେ ଭେଟ୍ରିଭେଲ ନିଷ୍ପତ୍ତି ନେଲେ ଏ କ୍ଷେତ୍ରରେ ସଚେତନତା ସୃଷ୍ଟି କରିବା ପାଇଁ। ଗୋଟିଏ ମାସ ତଳେ ଭେଟ୍ରିଭେଲ ସ୍ଥାନୀୟ ଅଞ୍ଚଳରେ ଥିବା ପ୍ରତ୍ୟେକଙ୍କ ଘରକୁ ଗଲେ, ସମସ୍ତଙ୍କ ଘରୁ 10 ଟଙ୍କିଆ କଏନ୍ ସଂଗ୍ରହ କଲେ। ଯେଉଁମାନଙ୍କଠାରୁ ସେ 10 ଟଙ୍କିଆ କଏନ୍ ଆଣିଲେ ତା ବଦଳରେ 10 ଟଙ୍କିଆ ନୋଟ୍ ଦେଲେ। ଏହା ବ୍ୟତୀତ ଭେଟ୍ରିଭେଲ ବ୍ୟାଙ୍କଗୁଡ଼ିକରୁ କଏନ୍ ସଂଗ୍ରହ କଲେ। ଲୋକମାନେ ମଧ୍ୟ ଭାରି ଖୁସି ହେଉଥିଲେ ଯେ ଯାହା ହେଉ ଘରେ ପଡ଼ିଥିବା ଅଚଳ କଏନ୍ଗୁଡ଼ାକ ବଦଳାଇ ଦେଲୁ। ଏହିପରି ଭାବେ ଭେଟ୍ରିଭେଲ 60,010 ଟଙ୍କିଆ କଏନ୍ ସଂଗ୍ରହ କଲେ। ଏହି କଏନ୍ ଧରି ପରିବାର ସହ ଭେଟ୍ରିଭେଲ କାର୍ କିଣିବାକୁ ପହଞ୍ଚିଗଲେ ଶୋରୁମ୍ରେ। ପ୍ରଥମେ ଶୋରୁମ୍ବାଲା 10 ଟଙ୍କିଆ କଏନ୍ ଦେଖି ଅରାଜି ହେଲେ, କିନ୍ତୁ ଦୃଢ଼ ମନା ଭେଟ୍ରିଭେଲଙ୍କୁ ଦେଖି ସେ ଆଉ ମନା ନକରି ରାଜି ହୋଇଗଲେ। ଶୋରୁମ୍ବାଲା କଏନ୍ ବ୍ୟାଗ୍ଟିକୁ ନେଇ ଭଲ ଭାବରେ ଗଣିବାକୁ ଲାଗିଲେ। ତାପରେ ଭେଟ୍ରିଭେଲଙ୍କ ହାତକୁ ମାରୁତି ସୁଜିକ୍ ଇକୋ କାର୍ର ଚାବି ଦିଆଗଲା। 10 ଟଙ୍କିଆ କଏନ୍ ସମସ୍ତ ନେନ୍ଦେନରେ ଲାଗିପାରିବ ବୋଲି ପ୍ରମାଣ କରି ଦେଖାଇଲେ ଭେଟ୍ରିଭେଲ। ସତରେ ଏହି ଡାକ୍ତରଙ୍କର ଅଚଳ ମୁଦ୍ରାକୁ ନେଇ ସଚେତନତା ବାର୍ତ୍ତା ବେଶ୍ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।